ଶିଖିବାକୁ ଚାହୁଁଛି। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେଇଛନ୍ତି, ମୋର ଗୋଟେ ଝିଅ, କେବଳ ଖାଲି ମୁଁ ପୁଅକୁ ରଖିକି ମୁଁ ରହିବାକୁ ଚାହୁଁଛି, ଆଉ କିଛି ବି ମୋତେ ଦରକାର ନାହିଁ। ଶୁଣିଲେ ତ ନା ତା ସହ ରକ୍ତ ସମ୍ପର୍କ ଅଛି, ନା ତାକୁ ଅନ୍ତଫାଡ଼ି ଜନ୍ମ ଦେଇଛନ୍ତି, ତଥାପି ଏଇ କଅଁଳ ଛୁଆର ମା ସାଜିବାକୁ ମନ ଟିକେ ହେଲେ ଉଣା ନାହିଁ। ଇଏ ହେଉଛନ୍ତି ବର୍ଷା ଭୋଇ। ଜଣେ ସଫଳ ସ୍ତ୍ରୀ ସିନା ବନିପାରି ନାହାନ୍ତି, ହେଲେ ଜଣେ ସଫଳ ମା ବନିପାରିଛନ୍ତି। ବ୍ରହ୍ମପୁରା ଗାଁରେ ସମ୍ପର୍କୀୟଙ୍କ ଘରୁ ଫେରିବା ବାଟରେ ପିଲା କାନ୍ଦୁଥିବାର ଶୁଣି ଅଟକି ଗଲେ। କାନ୍ଦ ଶୁଣାଯାଉଥିବା ଦିଗକୁ ଯାଇ ଯାହା ଦେଖିଲେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ ବର୍ଷା। କେମିତି ଏତେ ନିଷ୍ଠୁର ହୋଇପାରେ କିଏ? ହାଡ଼ କମ୍ପାଇ ଦେଉଥିବା ଶୀତରେ ମାତ୍ର ଦୁଇ ଦିନର ଶିଶୁପୁତ୍ରକୁ କେହି ସେହି ବୁଦାମୂଳେ ଫୁଙ୍ଗୁଳା ଦେହରେ ଛାଡ଼ି ଦେଇ ଯାଇଥିଲା। ଛାଡ଼ି ନଥିଲା ତ ଫିଙ୍ଗି ଦେଇ ଯାଇଥିଲା, ଯାହାକୁ ଦେଖି ନିଜ କୋହ ସମ୍ଭାଳି ପାରିଲେନି ବର୍ଷା। ନିଜ ମମତା ଚାଦରରେ ପିଲାଟିକୁ ଢାଙ୍କି ନିଜ ସହ ଘରକୁ ଫେରି ଆସିଥିଲେ। ସୁନା ଦେଇ ମୁଣ୍ଡି ତାଡ଼େ ଯୋଉ ବାଲିଘାଟରେ କରୁଥିଲା, ମୁଁ ତାକୁ ନେଇକି ଆସିଲି, କିଛି ବି ନଥିଲା ତା ଦେହରେ, ସେ ଶୀତରେ ଥରିକି କାନ୍ଦୁଥିଲା। ସେ ତିନି ଚାରି ଦିନ ହବ ବୋଧେ। ଗୋଟିଏ ଝିଅର ମା ହେବାର ସୌଭାଗ୍ୟ ପାଇଥିବା ବର୍ଷାଙ୍କୁ ତାଙ୍କ କହ୍ନେଇ ମିଳିସାରିଥିଲା, ସବୁକିଛି ଠିକ୍ ଚାଲିଥିଲା। ହେଲେ ଏହି ଖବର ଚାଇଲ୍ଡଲାଇନ୍ ପାଖରେ ପହଞ୍ଚିବା ପରେ ପିଲାଟିକୁ ଆସି ନେଇଯିବାକୁ ଉଦ୍ୟମ କରିଥିଲେ। ଯେଉଁଠି ପିଲାଟିକୁ ତାଙ୍କ ପାଖରେ ରହିବାକୁ ଦେବା ପାଇଁ ଚାଇଲ୍ଡଲାଇନ୍ ସଦସ୍ୟଙ୍କ ନିକଟରେ ଗୁହାରି କରିଥିଲେ ବର୍ଷା, ହେଲେ ତାଙ୍କ ଅନୁରୋଧ ରହିଲାନି। ଶେଷରେ ପିଲାଟିକୁ ନିଜ ପାଖକୁ ନେଇଛନ୍ତି ଚାଇଲ୍ଡଲାଇନ୍। ପୁଅକୁ ନିଜ ପାଖକୁ ଫେରାଇ ଆଣିବାକୁ ସେ ଅନୁରୋଧ କରିଛନ୍ତି। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେଇଛନ୍ତି, ମୋର ଗୋଟେ ଝିଅ, କେବଳ ଖାଲି ମୁଁ ପୁଅକୁ ରଖିକି ମୁଁ ରହିବାକୁ ଚାହୁଁଛି, ଆଉ କିଛି ବି ମୋତେ ଦରକାର ନାହିଁ। ସିଏ ଦୁଇ ତିନି ଦିନର ପିଲା ହେବେ ଆଉ, ପୁଅଟିଏ। ତାପରେ ସେଠୁ ତାକୁ ଆଣିଛନ୍ତି ସରକାର, ଆଣିବାରେ ଦୁଇ ଦିନ ଦିନେ ହେଇଛି। ସରକାରୀ ଲୋକ କେମିତି ଜାଣିପାରିଲେ, ସେଠୁ ଆସିକିରି ନେଲେ ନେଲେ କାକତି ମିନତି ଯାହା କଲେ ସୁଦ୍ଧା ସିଏ ଫେରେଇଲେନି। ଆମେ ପିଲାଟିକୁ ଆମକୁ ଦିଅନ୍ତୁ, ଆଉ ତାପରେ ଆମର ଆଉ କିଛି ଲୋଡ଼ା ନାହିଁ। ପିଲାଟିର କେହି ନାହାନ୍ତି, ଆଉ ଏ ଝିଅଟିର କେହି ନାହାନ୍ତି। ସିଏ ନାଳନ ପାଳନ କରିକିରି ତା ଛାଇ ତଳେ ସେ ଲିଭିବ, ପାଳନ କରିବେ ତା'ର କେହି ନାହାନ୍ତି। ସିଏ ନିଶ୍ଚୟ ତାକୁ ତା ଦାୟିତ୍ୱରେ ସିଏ ରହିବ, ରହିକିରି ସିଏ ପାଳନ କରିବ। ତା ମେହେ ଗୋଟିଏ ମାଆକୁ ତା ପିଲାଟିକୁ ଫେରେଇ ଦିଅନ୍ତୁ, ଆଉ କିଛି ନାହିଁ। ପିଲା ପାଇଁ ମାଆର ଆବେଗକୁ ବୁଝିବା ସତରେ ବହୁ କଷ୍ଟ। ଗୋଟିଏ ପଟେ ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆ ନିଷ୍ଠୁରତାର ସବୁ ସୀମା ଟପିଗଲା, ହେଲେ ଏଇ ମାଆ ଯଶୋଦା ସାଜି ବଞ୍ଚାଇ ଦେଇଛି ଆଉ ଗୋଟେ କହ୍ନେଇର ଜୀବନ। ହେଲେ ତା କହ୍ନେଇ ତା କୋଳକୁ ଫେରୁଛି କି ନାହିଁ, ତାହା ଦେଖିବାର ବାକି ରହିଲା। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।